এই ঘটনাটা ঘটিছে টিলাগড় বଲାଙ୍ଗୀର ଯିବା ରାସ୍ତାରେ ଦିନେ ମୋର ସାଙ୍ଗ ବଲାଙ୍ଗୀର ଯାଇଥିଲେ। ତାଙ୍କର କିଛି ସାମାନ ଆଣିବାର ଥିଲା, ସେଥିଲାଗି ସେ ଗାଡ଼ିଟେ ଭଡ଼ା କରିଥିଲେ ଆରୁ ବଲାଙ୍ଗୀର ସାମାନ ଆଣି ଯାଇଥିଲେ। ଆସୁନ ଆସୁନ ତାହାକୁ ବହୁତ ଲେଟ୍ ହେଇଯାଇଥିସି, ପାଖାପାଖି ରାତି 12 ବାଜି ଯାଇସି। ଆଉ ଆସୁଥିଲେ ଆରୁ ବଲାଙ୍ଗୀର ଆରୁ ଟିଲାଗଡ଼ ମଝି ରାସ୍ତାରେ ଏନ୍ତା ଗୋଟେ ଘଟଣା ଘଟିଗଲା ଯେ ଯେନ୍ଟା କି ଆପଣମାନେ ଜାଣିଲେ ଛାତି ଥରିଯିବା। ଏ ଦିନଟା ଅମାବାସ୍ୟା ଥିସି, ପୁରା ଗିଲଗିଲ ଅନ୍ଧାର ଦିଶୁଥିଲା, ଚାରିଆଡ଼େ ସୁନସାନ ଲାଗୁଥିଲା। ରାସ୍ତାରେ କିଏ ଜଣେ ବି ଯା ଆସ ନାଇଁ କରୁଥାଇ। ମିଆକେ ମୋର ସାଙ୍ଗ ଆରୁ ଡ୍ରାଇଭର ଦେଖିଲେ ଯେ ଆଗାଡ଼େ କିଏ ଗୋଟେ ଠିଆ ହେଇଛେ ଆରୁ ଲିଫ୍ଟ ମାଗବା ଲାଗି ଚେଷ୍ଟା କରୁଛେ। ସେମାନେ ଦେଖିଲେ ଯେ ଗୋଟେ ଲେଡ଼ିଜଟେ ତାର ମୁହଁକେ ଢାପି ଦେଇଛେ ଆରୁ ଗାଡ଼ିକେ ଅଟକାବାକେ ଚେଷ୍ଟା କରୁଛେ। ସେ ସମୟକେ ଡ୍ରାଇଭର ବ୍ରେକ୍ ମାରିଦେଲା। ଅଟକି କରି ଦେଖିଲେ କିଏ ଏତେ ରାତି ଅଟକଉଛେ ବୋଲିକରି ଯାଇକରି ଦେଖିଲା ବେଲକେ ସେମାନେ ଦେଖିଲେ ଯେ ଝିତ୍ରୀ ମୁଢ଼ିଟା ଗୋଟେ ପୁରା ସୁନସାନ ରାସ୍ତାରେ ମୁହଁକେ ଡାବି କରି ଆରୁ କିଏ ତୁଇ ବେଲେ ନି ଶୁଣିଲା। ଡ୍ରାଇଭର ଆରୁ ମୋର ସାଙ୍ଗ ପୁରା ଡରେ ଥରିଗଲେ। ଇଆଡ଼େ ଯେ ଗିଲଗିଲ ଅନ୍ଧାର ହେଇଛେ, ଡରଲେ ବି କିଏ ନି ଶୁଣବା, ଖାଲି କୁକୁରମାନଙ୍କ ରଡ଼ବାଟା ଶୁଭୁଛେ ଆରୁ ଚାରିଆଡ଼େ ନିଶବଦ ହେଇଯାଇଛେ। ତାରପରେ ଡ୍ରାଇଭର ପଚରାଲା, କିଏ ତମେ, କେନକେ ଯିବାକେ ଚାହୁଁଛ? ବଲବାରକେ ସେନେ ଆବାଜ ଆଇଲା। ତାରପରେ ସେ ଜବରଦସ୍ତି ଗାଡ଼ିକେ ଚଢ଼ବାକେ ଚେଷ୍ଟା କରୁଥିଲା। ସେତାକେ ସେମାନେ ଲାତେ ମାରିକରି ସାଙ୍ଗେ ସାଙ୍ଗ ଡରେ ଗାଡ଼ି ଭିତରକେ ପଶିଗଲେ ଆଉ ଫୁଲ ସ୍ପିଡରେ ଟିଲାଗଡ଼ ପାଖକେ ପଳେଇ ଆସିଲେ। ଆରୁ ଦୁଇ ଜଣ ଡରେ ଥରି ଯାଇଥିଲେ, କେନ୍ତା କରି ଜଲ୍ଦି ଘରକେ ପହଞ୍ଚିସୁଁ ଭାବୁଥିଲେ। ଆରୁ ଘରକେ ପହଞ୍ଚିଲା ପରେ ଘର ଲୋକକେ କହେସନ୍ ଯେ ରାସ୍ତାରେ ଏନ୍ତା ଏନ୍ତା ଘଟଣା ଘଟିଗଲା ବୋଲି। ତାପରେ ପରେ ସେମାନେ ସେ ରାସ୍ତାରେ ଯିବା ବନ୍ଦ କରିଦେଲେ।